ମୁଁ ଜମା ବି ଜାଣିନଥିଲି 99 ଏତେ ସବୁ ଜିନିଷ ମିଳେ ବୋଲି। ଏଇ 99ଟା ଆମ ଚୌଦ୍ୱାରରେ ପଡ଼େ, ଯେଉଁଟାକି ଆମ ଟୋଟାଲ ଏରିଆରେ ସବୁଠୁ ବଡ଼ 99। ଚାଲ ଏବେ ଆମେ 99 ଦେଖିବାକୁ ଯିବା। ମୁଁ ତ ବାହାରି ଆଇଲା ବେଳେ 99 ଦେଖିଥିଲି, ତାପରେ ତ ମୁଁ 99 ଜମା ବି ଜାଣିନଥିଲି। ଏବେ ଚାଲ ଆମେ 99କୁ ଯିବା। ଦେଖ ମୁଁ ଫାଷ୍ଟ ଯାଉ ମୋର ଫୁଲ ତୋଡ଼ା ଉପରେ ମୋ ନଜର ପଡ଼ିଲା। ତାପରେ ମୁଁ ଏଠି ଆଗକୁ ଗଲା ପରେ ମୁଁ ଦେଖିଲି ଠାକୁରଙ୍କ ଦୀପ ସେଟ୍ ସବୁ ମିଳୁଥିଲା, ବହୁତ ଭଲ ଥିଲା ବି। ତାପରେ ଏଠି ମୁଁ ଦେଖିଲି ଲାଇଟ୍, ତାପରେ ଦେଖିଲି ଏଠି ମୁଁ ଫୁଲ ତୋଡ଼ା। ତାପରେ ଏଠି ଦେଖନ୍ତୁ ଏଠି ଫଟୋ ବି ବହୁତ ଭଲ ଭଲ ଫଟୋ ମିଳୁଛି, 3D ପରିକା ବି ଫଟୋ ଗୁଡ଼ାକ ଲାଗୁଛି, 3D ପିକ୍ଚର ଯେମିତି ଲାଗେ ସେମିତି ଲାଗୁଛି। ତାପରେ ଏଠି ଆମେ ଆଗକୁ ଗଲୁ, ଏଠି ବହୁତ ପ୍ରକାର ସ୍ୱେଟର ହେରିକା ଜ୍ୟାକେଟ୍ ହେରିକା ବିକା ହେଉଥିଲା। ତା ସହିତ ଏଠି କିଛି ପର୍ସ ବିକା ହେଉଥିଲା, ମୁଁ କିଛି ପର୍ସ ଦେଖିଲି, ଚପଲ ବି ବିକା ହେଉଥିଲା, ଭଲ ଭଲ ଚପଲ ବି ଥିଲା। 99 ଭଲ ଚପଲ ମିଳିଯିବ। ତାପରେ ଏଠି ପିଲାଙ୍କ ପାଇଁ ଖେଳନା ଥିଲା, ଆଉ ଏଠି ପ୍ଲାଷ୍ଟିକ ସବୁ ଡବା ଗୁଡ଼ିକ ଅଛି ଯେଉଁଗୁଡ଼ାକ ଆମ ରୋଷେଇରେ ୟୁଜ୍ କରିପାରିବା। ଏଠି ଦେଖନ୍ତୁ ସବୁ ପ୍ଲେଟ୍ ସବୁ ମିଳୁଛି, ଏଠି ସବୁ କପ୍ ସେଟ୍ ମଧ୍ୟ ବହୁତ ଭଲ ମିଳୁଛି, ଯେଉଁଗୁଡ଼ାକୁ ମୁଁ ଦେଖିଦେଲି। ଆଉ ଏଠି ସବୁ ଗିଫ୍ଟ ଦେବା ପାଇଁ ଗିଫ୍ଟ ପ୍ୟାକିଂ ହେଇକି ବି ଅଛି। ଏଠି ଡବା ଗୁଡ଼ିକ ଅଛି, ମସଲା ଡବା ପାଇଁ ଏଇ ଡବା ଗୁଡ଼ା ବହୁତ ଭଲ ହେଇଛି। ତାପରେ ଏଠି ଦେଖନ୍ତୁ ଏଠି ବ୍ଲାଉଜ୍ ମଧ୍ୟ ମିଳୁଛି, ଏଠି ନାଇଟ୍ ମଧ୍ୟ ମିଳୁଛି, ବହୁତ କିଛି ଜିନିଷ ଏଠି ମିଳୁଛି। ତାପରେ ତ ମୋ ନଜର ପଡ଼ିଲା ଖଟା ଉପରେ, ମୁଁ 2ଟି ଖଟା ଧରିଲି, ଆମ୍ବ ଖଟା, ମିଠା ଖଟା ଆଉ ରାଗ ଖଟା, 2ଟି ଖଟା ଧରି ମୁଁ କହିଲି ନେବା ପାଇଁ। ସାର୍ କହିଲେ ଠିକ୍ ଅଛି ନେଇଯାଅ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି।